ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଫାଇନାଲି ପିଲାମାନେ, ଆପଣମାନଙ୍କର ଓଟିଇଟିର ରେଜଲ୍ଟ ଆସିବ କେବେ, ଆପଣମାନଙ୍କର ବହୁତ ସାରା ଡାଉଟ୍ ଥିଲା। ତ ଫାଇନାଲି ଆପଣମାନେ ତ ନିଜ ନିଜର ରେଜଲ୍ଟକୁ କାଲି ହିଁ ଚେକ୍ କରିଦେଇଥିବେ। ତ ଆଶା କରୁଥିବେ କି ସମସ୍ତେ ପ୍ରାୟତଃ କ୍ୱାଲିଫାଏ କରିଯାଇଥିବେ ବା ଯଦି ବି ଆପଣମାନେ କରିନଥିବେ, ଏଇ ଖବର ତ ମଧ୍ୟ ଆପଣମାନେ ଶୁଣି ସାରିଥିବେ କି ଆଉ ୱିଦିନ୍ 3 ମନ୍ଥ ଭିତରେ ଆପଣଙ୍କର ପିଲାମାନେ, ଆପଣଙ୍କର ଏଗେନ୍ ଆଉ ଗୋଟେ ଏକ୍ଜାମ୍ ଆପଣଙ୍କର ହେବା ପାଇଁ ଯାଉଛି ଓଟିଇଟି 2026ର, ବୁଝିପାରିଲେ? ତେଣୁ ଏଇଟା ସମସ୍ତଙ୍କ ପାଇଁ ବହୁତ ହି ଭଲ ଖୁସିର ଖବର ଅଟେ। ପିଲାମାନେ, ଯେଉଁମାନେ ବି ପାସ୍ କରିନାହାନ୍ତି, ଏବେଠୁ ଲାଗି ପଡ଼ନ୍ତୁ ପିଲାମାନେ, ବହୁତ ଇଜିରେ ପିଲାମାନେ ଆପଣମାନେ କ୍ୱାଲିଫାଏ କରିଯିବେ, ବୁଝିପାରିଲେ? ତ ବର୍ତ୍ତମାନ ଆଜି କିନ୍ତୁ ଆମେ ଭିଡ଼ିଓରେ ପିଲାମାନେ କଥା ହେବା, ଆପଣମାନେ ତ ନିଜର ମାର୍କ ଦେଖିସାରିଥିବେ। ବର୍ତ୍ତମାନ କେମିତି ଆପଣମାନେ ଯେଉଁ ଡିଜିଟାଲାଇଜ୍ ସାର୍ଟିଫିକେଟ୍ ଆପଣଙ୍କର ରହୁଛି, ବୁଝିପାରିଲେ, ଯେଉଁଟା ରହୁଛି, ତାକୁ ଆପଣମାନେ କେମିତି ଡାଉନଲୋଡ଼୍ କରିବେ ଆଣ୍ଡ କେତେ କ'ଣ ପେମେଣ୍ଟ କରିବା ପାଇଁ ପଡ଼ିବ ଆପଣଙ୍କୁ, ଫ୍ରି ନା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, ସବୁ ଜିନିଷ ପିଲାମାନେ ଆମେମାନେ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ସର୍ଟ ରହିବ ଆଣ୍ଡ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି। କ'ଣ ପାଇଁ ପିଲାମାନେ ମୁଁ ଆପଣମାନଙ୍କୁ କହିଲି, ଯଦି ଆପଣମାନେ ଏଇ ପେମେଣ୍ଟ କରିକି ସାର୍ଟିଫିକେଟ୍ ବି ନେଇଯାଉଛନ୍ତି, ସେଇଟା ଫ୍ୟୁଚରରେ ଆପଣଙ୍କୁ କିଛି କାମ ଦେବ ନା ନାହିଁ? କାରଣ ଆପଣମାନେ ଜାଣିଥିବେ, ଆପଣଙ୍କର ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍ ରହିଛି, ସେଇଟା ଆପଣଙ୍କର ପୋଷ୍ଟାଲ୍ ମାଧ୍ୟମରେ ଆପଣମାନେ ପାଇଯିବେ। ଏଇଟା ଆପଣମାନେ ଜାଣିଥିବେ, ଆପଣମାନେ ପୋଷ୍ଟାଲ ମାଧ୍ୟମରେ ପିଲାମାନେ ଆପଣମାନଙ୍କ ପାଖରେ, ମାନେ ଆପଣଙ୍କର ଯେଉଁ ଆଡ୍ରେସ୍ ଦେଇଥିବେ ଆପଣମାନେ, ସେ ଆଡ୍ରେସ୍ରେ ଆପଣମାନେ ପାଇଯିବେ। କିନ୍ତୁ ବର୍ତ୍ତମାନ ଯେଉଁ ଆପଣଙ୍କର ଡିଜିଟାଲାଇଜ୍ ସାର୍ଟିଫିକେଟ୍ ବ୍ୟବସ୍ଥା କରିଛନ୍ତି ସରକାର, ସେଇଟା ଆପଣମାନଙ୍କର ଡାଉନଲୋଡ଼୍ କରିକି ନିଜ ପାଖରେ ରଖିବାଟା ଆବଶ୍ୟକତା ନା ନାହିଁ, ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆପଣମାନେ ଯେତେବେଳେ bseodisha.ac.inର ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ଯାଉଛନ୍ତି, ତ ପିଲାମାନେ, ଯେତେବେଳେ ଆପଣମାନେ ୱେବସାଇଟ୍କୁ ଓପନ୍ କରିଦେବେ, ଆପଣମାନେ ଏଇ ଯେଉଁ ରେଜଲ୍ଟ ସେକ୍ସନ୍ ଦେଖୁଛନ୍ତି, କିମ୍ବା ମୁଁ ଆପଣମାନଙ୍କୁ ଡାଇରେକ୍ଟ ପିଲାମାନେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠାରେ ଯାଇକି ନିଜର ରେଜଲ୍ଟକୁ ଚେକ୍ କରିପାରିବେ। ଆଣ୍ଡ ବର୍ତ୍ତମାନ ଯେଉଁ ପିଲାମାନଙ୍କର ଡାଉଟ୍ ରହିଥିବ କିଛି ବି କି ସାର୍, ଆମର ତ ଓଏମ୍ଆର୍ ସିଟ୍ ଆମେ କେମିତି ଚେକ୍ କରିବୁ, ତାର ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋସେସ୍ ଟିକେ କହିଦେବା ପାଇଁ ଚାହିଁବି। ଦେଖନ୍ତୁ, ତ ଏଇଠି ଯଦି ଆପଣମାନେ ଦେଖିପାରୁଥିବେ ପିଲାମାନେ, ଆପଣଙ୍କର ଯେଉଁ ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, କିମ୍ବା ମୋ ଟେଲିଗ୍ରାମରେ ଯଦି ଆପଣମାନେ ଜଏନ୍ ଥିବେ, ମୁଁ ଟେଲିଗ୍ରାମରେ ମଧ୍ୟ ଆପଣମାନଙ୍କୁ ଦେଇଦେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଏଇଟା ହେଉଛି ଆପଣଙ୍କର ଓଏମ୍ଆର୍ ସିଟ୍ ପାଇଁ। ତାକୁ ଚେକ୍ କରିବା ପାଇଁ ଆପଣମାନେ କ'ଣ ମାରିଥିଲେ ଆପଣମାନଙ୍କର ମନ ନାହିଁ, ତ ଆପଣମାନେ କେମିତି ଚେକ୍ କରିବେ ଯେଉଁ ଆନ୍ସର୍ କି? ତ ଆପଣମାନେ ତାକୁ ଚେକ୍ କରିବା ପାଇଁ କ'ଣ କରିବେ? ନିଜର ଯେଉଁ ରୋଲ୍ ନମ୍ବର ରହିଛି, ନିଜ ରୋଲ୍ ନମ୍ବର ଆଉ ନିଜ ଡେଟ୍ ଅଫ୍ ବାର୍ଥ ଯାହା ରହିଥିବ, ତାକୁ ଦେଇକି ଆପଣମାନେ ଏଠି ସର୍ଚ୍ଚ କରିଦେବେ, ବୁଝିପାରିଲେ? ଦେଖାଉଛି ମୁଁ ଆପଣମାନଙ୍କୁ। ତେଣୁ ପିଲାମାନେ, ଏଇ ଟାଇପ୍ରେ ଆପଣମାନେ ନିଜେ ଚେକ୍ କରିକି ନିଜେ ପିଲାମାନେ ଆପଣମାନେ ଏଇ ଜାଗାରେ ଡେଟ୍ ଅଫ୍ ବାର୍ଥ ଆପଣମାନେ ଯେକୌଣସି ଚୁଜ୍ କରିପାରିବେ। ଚୁଜ୍ କରିକି ଆପଣଙ୍କର ଆପଣମାନେ ନିଜର ଓଏମ୍ଆର୍ ସିଟ୍କୁ ଡାଉନଲୋଡ଼୍ କରିପାରିବେ, ବୁଝିପାରିଲେ? ଏତିକି ଥିଲା ଏହାର ପ୍ରୋସେସ୍। ଦେନ୍ ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି ଆପଣମାନଙ୍କର। ସେଇଟା ରହୁଛି କ'ଣ ନା ଯେଉଁ ଡିଜିଟାଲାଇଜ୍ ସାର୍ଟିଫିକେଟ୍ ରହୁଛି ନା, ସେଇଟା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଟିକେ ଦେଖିବା ପିଲାମାନେ, ଏଇଠି ଆପଣଙ୍କର କ୍ଲିଅରଲି ଲେଖିଛି "Download digital certificate for OTET 2025"। ତ ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ନିଜର ଯେଉଁ ରୋଲ୍ ନମ୍ବର ରହିଛି, ଆପଣମାନେ ନିଜ ରୋଲ୍ ନମ୍ବର ଦେଇଦେବେ, ମୋବାଇଲ୍ ନମ୍ବର ଆପଣଙ୍କର ଯାହା ରେଜିଷ୍ଟର ଥିଲା ତାକୁ ଦେଇଦେବେ, ଆଣ୍ଡ ଆପଣମାନେ ନିଜର ଯେଉଁ ରହିଛି ଡେଟ୍ ଅଫ୍ ବାର୍ଥ, ତାକୁ ଆପଣମାନେ ଦେଇକି ଫିଲ୍ଅପ୍ କରିକି ଆପଣମାନେ ଏଇ ଜାଗାରେ ଲଗ୍ଇନ୍ କରିଦେବେ, ବୁଝିପାରିଲେ? ଏତିକି ଜିନିଷ ବୁଝିପାରିଲେ ପିଲାମାନେ? ଲଗ୍ଇନ୍ କଲା ପରେ ପିଲାମାନେ କ'ଣ ହେବ ଦେଖନ୍ତୁ। ପିଲାମାନେ, ଆପଣଙ୍କର ଲଗ୍ଇନ୍ କରିସାରିଲା ପରେ ଆପଣମାନେ ଟିକେ ଯଦି ଭଲସେ ଦେଖିବେ, ଆପଣଙ୍କର ଗୋଟେ ପେମେଣ୍ଟ ପେଜ୍ ଆସିଯିବ। ଆଣ୍ଡ ଏଇ ଜାଗାରେ ଆପଣଙ୍କର ଟାଇମିଂ ମଧ୍ୟ ଆପଣ ଟାଇମର ଗୋଟେ ସେଟ୍ ହେଇଯାଇଛି ଯେ 15 ମିନିଟ୍ ଭିତରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, ବୁଝିପାରିଲେ? ତେଣୁ ଏଇଟା ଆସିଲା ପରେ ଆପଣମାନେ କ'ଣ କରିପାରିବେ? ଏଇ ଯେଉଁ ପେ ୱିଥ୍ ଅଛି ପିଲାମାନେ, ଏଇ ଜାଗାରେ ଦେଖନ୍ତୁ, ପେ ୱିଥ୍ ଯେଉଁ ଅଛି, ଆପଣମାନେ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଯେଉଁଟା ଆପଣମାନଙ୍କୁ ସୁବିଧା ହେବ, ଯଦି ଆପଣମାନେ ସ୍କାନ୍ ଆଣ୍ଡ ପେ କରିବା ପାଇଁ ଚାହିଁବେ, ତା ଉପରେ କ୍ଲିକ୍ କରିପାରିବେ, କିମ୍ବା ଯଦି ଆପଣମାନେ ୟୁପିଆଇ ଦେଇକି ପେମେଣ୍ଟ କରିବା ପାଇଁ ଚାହିଁବେ, ତାକୁ କରିପାରିବେ, କିମ୍ବା ଆପଣମାନଙ୍କର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ଯାହା ଆପଣମାନେ ଚାହିଁବେ, ତାକୁ ଆପଣମାନେ ୟୁଜ୍ କରିକି ପିଲାମାନେ ପେମେଣ୍ଟ କରିପାରିବେ, ବୁଝିପାରିଲେ? ତ ଏଇ ମାନେ ମେଥଡ଼କି ୟୁଜ୍ କରିକି ପିଲାମାନେ ଆପଣମାନେ କ'ଣ କରିବେ? ପେମେଣ୍ଟ ଫାର୍ଷ୍ଟ କରିଦେଲେ, ଦେନ୍ ଆପଣମାନେ ଏଗେନ୍ ଯେତେବେଳେ ଆପଣଙ୍କର ଏଇ ଅପସନ୍ଟା ଆସିବ, ଏଗେନ୍ ଆପଣମାନଙ୍କୁ ପିଲାମାନେ ଲଗ୍ଇନ୍ କରିବା ପାଇଁ ଦେବ। ଆପଣମାନେ ନିଜ roll number, mobile number and date of birth ଦେଇକି ଏ ଜାଗାରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ପିଲାମାନେ, ଆପଣମାନେ ଟିକେ ଦେଖିବେ, ତ ଆପଣମାନଙ୍କର ଏମିତି ଗୋଟେ ସାର୍ଟିଫିକେଟ୍ ପିଲାମାନେ ଆପଣମାନଙ୍କ ଆଗକୁ ଶୋ କରେଇଦେବ। ତ ଏ ସାର୍ଟିଫିକେଟ୍କୁ କ'ଣ କରିବେ? ଆପଣମାନେ ନିଜ ମୋବାଇଲରେ କିମ୍ବା ନିଜ ଲ୍ୟାପଟପ୍ରେ ପିଡିଏଫ୍ ଆକାରରେ ପିଲାମାନେ ଆପଣମାନେ ସେଭ୍ କରିକି ରଖିବେ। ଯଦି ସେଭ୍ କରିକି ରଖିପାରୁନାହାନ୍ତି ପିଲାମାନେ, ଗୋଟେ ଭଲ କାମ ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ଜାଣିଥିବେ, ଯେଉଁ ଆପଣଙ୍କର ଗ୍ଲସି ପେପରରେ ଗୋଟେ ପିଲାମାନେ ପ୍ରିଣ୍ଟ ହୁଏ, ଜାଣିଛନ୍ତି କି ନାହିଁ? ଆପଣମାନେ ବେଳେବେଳେ ଆଧାର କାର୍ଡ଼ ପ୍ରିଣ୍ଟ କରିଥିବେ। ତ ଯଦି ଆପଣମାନେ ପାରୁଛନ୍ତି ନା ପିଲାମାନେ, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣଙ୍କର ଆସିବା ପାଇଁ ସାର୍ଟିଫିକେଟ୍ ପିଲାମାନେ ବହୁତ ଟାଇମ୍ ଲାଗିଯାଏ, ବୁଝିପାରିଲେ? କେବେ ଆସିବ କିଛି ଠିକ୍ ନାହିଁ, ବୁଝିପାରିଲେ? ସେ ଆପଣଙ୍କର 3 ମାସ ଲାଗିବ, 4 ମାସ ଲାଗିବ। କେତେବେଳେ ସେ ଜଲ୍ଦି ବି ଦେଇଛି, କେତେବେଳେ ଆପଣଙ୍କର ଲେଟ୍ ହୁଏ, 6 ମାସ ବି ହେଇଯାଏ। ତେଣୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଯଦି ତା ଭିତରେ ଆପଣଙ୍କର କିଛିଟା ପୋଷ୍ଟ ବାହାରିଲା, ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି, ଆପଣମାନେ ଏଇ ସାର୍ଟିଫିକେଟ୍କୁ ପିଲାମାନେ ୟୁଜ୍ କରିପାରିବେ, ଜାଣିଛନ୍ତି କି ନାହିଁ? ତେଣୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯେଉଁ ମାର୍କସିଟ୍ ଆପଣଙ୍କର ଆସିଥିବ, ପ୍ରଥମେ ତାକୁ ତ ସ୍କ୍ରିନସଟ୍ ରଖିବେ, ଯେଉଁଟା ଆପଣମାନେ ୱେବସାଇଟ୍ରେ ଦେଖିଲେ। ଦେନ୍ ଆକୁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଗୋଟେ ଗ୍ଲସି ଆପଣଙ୍କର ପେପର୍ ଆସେ, ଯେଉଁଟାକି ଫଟୋ ପେପର୍ ଆମେ କହିଥାଉ। ସେଇ ପେପରରେ ଆପଣମାନେ ଯଦି ଆକୁ ପ୍ରିଣ୍ଟ ଆଉଟ୍ କରିକି ନିଜ ପାଖରେ ପିଲାମାନେ ରଖୁଛନ୍ତି, ଦେନ୍ ବହୁତ ବେଟର୍ କଥା। ମୁଁ ଏଇଟା ଆପଣମାନଙ୍କୁ ସଜେଷ୍ଟ କରିବି କି ମୋର ବି ମୁଁ ନିଜେ ଯେତେବେଳେ ଆପଣଙ୍କର ଦେଇଥିଲି ପିଲାମାନେ, ଏଇ ଟାଇପ୍ରେ କରିକି ରଖିଥିଲି। ଆପଣମାନଙ୍କୁ ବି ସଜେସନ୍ ଦେବି କି ଆପଣମାନେ ସେଇଟା କରିବେ, ବୁଝିପାରିଲେ? ଆଉ ଦୁଇଟା କ୍ୱେଶ୍ଚନ୍ ପିଲାମାନେ ଆପଣମାନଙ୍କ ମନରେ ଥିବ, ଯେଉଁ ଦୁଇଟା କ୍ୱେଶ୍ଚନ୍କୁ ମୁଁ କ୍ଲିୟର୍ କରିବା ପାଇଁ ଚାହିଁବି କି ଆପଣଙ୍କର ଯେଉଁ ନେକ୍ସଟ ହେବ ମେ ମାସରେ, ଆପଣଙ୍କର ନୋଟିସ୍ ଆସିଯାଇଛି, ଆପଣମାନେ ଦେଖିଥିବେ। ମେ ମାସରେ ଆପଣଙ୍କର ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରାଯିବ ଏଗେନ୍। କେଉଁ ଏକ୍ଜାମ୍ ନା OTET ଆପଣଙ୍କର 2026, ବୁଝିପାରିଲେ? ତେଣୁ ଏଇ ଯେଉଁ ମେ ମାସରେ ଯେଉଁ ଏକ୍ଜାମ୍ଟା ପିଲାମାନେ ହେବ, ସେଇ ଏକ୍ଜାମ୍ଟା କେଉଁମାନେ ଦେଇପାରିବେ? ମିନ୍ସ ବେଶୀ ଡାଉଟ୍ କେଉଁମାନଙ୍କର? ଯେଉଁମାନେ ଫର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଏଇଥର ଦେବେ ବା ନ୍ୟୁଲି ଆଡ଼ମିଟେଡ଼ ଯେଉଁମାନେ ଷ୍ଟୁଡେଣ୍ଟସ୍ ରହୁଛନ୍ତି। ଆପଣମାନେ ଆନ୍ଧ୍ରରେ ବି.ଏଡ଼୍ କରୁଛନ୍ତି କି ଅଦର ବି ଯେକୌଣସି ଜାଗାରେ ବି.ଏଡ଼୍ କରୁଛନ୍ତି, ଆପଣମାନେ ଦେଇପାରିବେ କି ନାହିଁ? ତ ପ୍ରଥମ କଥା ମୁଁ କହି ରଖିବି, ଯଦି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନେ ପାଇଯାଇଛନ୍ତି ଆଣ୍ଡ ଫର୍ଷ୍ଟ ସେମ୍ ଆପଣମାନେ ଦେଇସାରିଛନ୍ତି ନା ପିଲାମାନେ, ଡେଫିନେଟଲି ଆପଣମାନେ ଦେଇପାରିବେ। ସେମିତି ଆପଣଙ୍କର କିଛି ମାନେ ଇଏ ନାହିଁ ଯେ ଆପଣମାନେ ଦେଇପାରିବେନି। ଯଦି ଫର୍ଷ୍ଟ ସେମ୍ ଆପଣମାନେ ଦେଇପାରୁଛନ୍ତି, ମାନେ ଦେଇସାରିଛନ୍ତି, ଦେନ୍ ଆପଣମାନେ ନିଜ ଏଜେଣ୍ଟଙ୍କଠୁ ଆପଣଙ୍କର ଯେଉଁ ଡିକ୍ଲାରେସନ୍ ଆପଣଙ୍କର ଥାଏ ମୁଁ କହିବି ବା ଯେଉଁ ଆପଣଙ୍କର ଯେଉଁ ସାର୍ଟିଫିକେଟ୍, କଣ୍ଟିନ୍ୟୁଟି ସାର୍ଟିଫିକେଟ୍ ଆପଣଙ୍କର ଦରକାର ହୁଏ, ସେଇଟା ଆପଣମାନେ କଲେକ୍ଟ କରିକି ବହୁତ ଇଜିରେ ଆପଣମାନେ ଦେଇପାରିବେ। କିଛି ଅସୁବିଧା ହେବନି ପିଲାମାନେ, ଆପଣମାନେ ବିନ୍ଦାସ। ସେ ପାଇଁ ଆପଣମାନେ ଟେନସନ୍ ନିଅନ୍ତୁନି। ଏକ୍ଜାମ୍ ଦିଅନ୍ତୁ ପ୍ରଥମେ ଫର୍ଷ୍ଟ ସେମ୍ ଏକ୍ଜାମ୍, ସେଟାକୁ ଆପଣମାନଙ୍କର କ୍ଲିୟର୍ କଲା ପରେ ଆପଣମାନେ ଦେଇପାରିବେ, ବୁଝିପାରିଲେ? ତ ଏତିକି ଥିଲା ଆପଣମାନେ ଡାଉଟ୍। ଆଉ ଗୋଟେ ଜିନିଷ ଆପଣମାନଙ୍କର ଥିଲା କି ଆପଣମାନଙ୍କର ଯେଉଁମାନେ, ମନେକର ଏଇ ପିଲାଟି ଆପଣଙ୍କର SEBCରେ ଆପଣଙ୍କର ଆପ୍ଲାଏ କରିଛି, ତ ଯେତେବେଳେ ଆପଣମାନେ କୌଣସି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଯେଉଁ କଟଅଫ୍ଟା ଯିବ, ସେଇଟା ଆପଣଙ୍କର SEBC wise. ଆପଣମାନେ ନା ଜେନେରାଲ ନା SC ନା ST, ଏଇ ହିସାବରେ ପିଲାମାନେ ଆପଣମାନେ ଯାଇପାରିବେନି। ତ ପିଲାମାନେ କ'ଣ କରନ୍ତି ଯେ SEBCରେ ଆପଣମାନେ ଥରେ ପାସ୍ କଲେ, ଏଗେନ୍ ସେମାନେ କ'ଣ କରିବେ? ଯାଇକି ଜେନେରାଲରେ ପାସ୍ କରିବେ, ବୁଝିପାରୁଛନ୍ତି? ତ ଆପଣମାନଙ୍କୁ ଯଦି ଏଇଟା ଲାଗୁଛି କି ଏଇଟା କରିବା ଦ୍ୱାରା ଆପଣମାନଙ୍କୁ କିଛି ହେଲ୍ପ ମିଳିବ, ଦେନ୍ ଆପଣମାନେ ଡେଫିନେଟଲି ଆ ପଛରେ ଯାଇପାରିବେ। ବଟ୍ ମୁଁ ତ ଆକୁ ସଜେଷ୍ଟ କରିବିନି। କ'ଣ ପାଇଁ ନା ପିଲାମାନେ, ଆପଣମାନେ ଦେଖନ୍ତୁ, SEBCରୁ ଡେଫିନେଟଲି ଜେନେରାଲରୁ କମ୍ ହିଁ ଯିବ, ବୁଝିପାରିଲେ? ତେଣୁ ଆପଣମାନେ ସବୁବେଳେ ଟ୍ରାଏ କରିବେ କି SEBCରେ ପକାଇବା ପାଇଁ ନା ଜେନେରାଲରେ ପକାଇବା ପାଇଁ। ତେଣୁ ମୋର ଗୋଟେ ସଜେସନ୍ କି ଆପଣମାନଙ୍କୁ ଯେଉଁଟା ସୁଇଟେବଲ୍ ଲାଗୁଛି, ଆପଣମାନେ ସେଇଟା କରିବେ। ଜେନେରାଲରେ ପକାନ୍ତୁ ବା SEBCରେ କରନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରେ, ବୁଝିପାରିଲେ? ନିଜ ଏଜେଣ୍ଟଙ୍କ ସହ କଣ୍ଟାକ୍ଟ କରିବେ। ଏଇ ଯେଉଁ ଆପଣମାନଙ୍କର ଫର୍ଷ୍ଟ ସେମ୍ ସରିଲା ପରେ ଦେଇପାରିବେ କି ନାହିଁ, ସେ ଆପଣଙ୍କୁ ଇଜିରେ ଆପଣମାନଙ୍କୁ କହିଦେବେ, ବୁଝିପାରିଲେ? ଆଶା କରିବି କି ଭିଡ଼ିଓଟି ପିଲାମାନେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଇଥିବ ପିଲାମାନେ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ ରହିଛି, ଏମିତିକା ଟାଇପ୍ରେ ସବୁ ଇନଫର୍ମେଟିଭ୍ ଭିଡ଼ିଓ ସବୁ ପାଇବା ପାଇଁ ସେଠାରେ ଆପଣମାନେ ଜଏନ୍ ହେଇକି ରହିପାରିବେ। ଠିକ୍ ଅଛି, ତ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।